ଏତିକି କହିବା ପାଇଁ ଚାହେଁ, ଜଗନ୍ନାଥଙ୍କୁ କେବଳ ସୁନ୍ଦର କରିଦେଲେ ହେବ ନାହିଁ, ଜଗନ୍ନାଥଙ୍କ ବିଚାରଟି ମଧ୍ୟ ସୁନ୍ଦର। ଖାଲି ସ୍ନୋ ପାଉଡର ଲଗେଇ ନିଜକୁ ଚିକ୍ ଚିକ୍ କରିଦେଲେ, ଯଦି ହୃଦୟ ଭିତରେ ତୁମର ଅତି ହଳାହଳ ବିଷ ଥିବ, ସେ ଚେହେରାର କିଛି ମୂଲ୍ୟ ନାହିଁ। ଆଜି ଓଡ଼ିଶା ଯେଉଁ ଜଗନ୍ନାଥଙ୍କୁ ନେଇ ପରିଚିତ ହେଇଛି, ଯେଉଁ ଜଗନ୍ନାଥଙ୍କୁ ଆମେ ବିଶ୍ୱ ଦରବାରରେ ଅତ୍ୟନ୍ତ ସୁନ୍ଦର କରି ଉପସ୍ଥିତ କରିବା ପାଇଁ ଚାହୁଁଛୁ, ଉପସ୍ଥାପିତ କରିବା ପାଇଁ ଚାହୁଁଛୁ, ସେଇ ମାଟିର ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥ ଯେଉଁ ବିଚାରକୁ ଭଲ ପାଆନ୍ତି, ସେଇ ବିଚାରର ପ୍ରଚାରକ ହେବା ପାଇଁ ମଧ୍ୟ ସଂକଳ୍ପ ନେବା ଦରକାର।